ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳର ସବୁ କାମ ସାରିକି ମୁଁ ମୁଣ୍ଡ ଧୋଇକି ଗାଧୋଇ ପଡ଼ିଥିଲି। ତାପରେ ବସି ଯାଇଥିଲି ସକାଳର ଜଳଖିଆ କରିବା ପାଇଁ। ଜଳଖିଆ କରିକି ଯାଇକି ମୁଁ ରୋଷେଇ ଘରେ ପ୍ରଥମେ ଭାତ ବସିଥିଲି। ଆଜି ରୋଷେଇ ଘରେ ବେଶୀ କିଛି ରୋଷେଇ କରିବାର ନାହିଁ, କାହିଁକିନା ସ୍ୱାମୀଙ୍କ ଆଜି ଘରେ ଖାଇବାର ନାହିଁ, ତାଙ୍କର ଆଜି ଭୋଜି ଅଛି। ତେଣୁକରି ଆଉ ବାକି ରହିଲୁ ଆମେ ଦୁଇ ଜଣ ମା ଝିଅ। ଆମେ ଯାହା ହେଲେ କରିକି ବି ଖାଇ ଦେଇପାରିବୁ, କାହିଁକିନା ଖୁସିମା ସକାଳ ପରେ ଏଟା ସେଟା ଖାଉଛି। ସେଥିପାଇଁ ତାକୁ ସିଏ ମନା କଲା କି ମୋତେ ଆଉ ବେଶୀ କିଛି ମୋ ପାଇଁ ତରକାରୀ କରନି। ସେଥିପାଇଁ ମୁଁ ବାସ୍ ଭଜା କରିଦେଇଛି। ଆଉ ମୋ ଛାତ ଉପରେ ଗୋଟେ ବୋଇତାଳୁ ଗଛ ଥିଲା, ମୁଁ ସେଇଠୁ ଦୁଇଟା ଫୁଲ ଫୁଟିଥିଲା, ମୁଁ ନେଇ ଆସିଥିଲି। ତାକୁ ଏଇଠି ମୁଁ ବଡ଼ା କରିଦେଇଛି। ସେଠି ଖୁସିମା ଦେଇକି ଖାଇବ ବୋଲି କହିଲା, ତାକୁ ତ ମୁଁ ଦେଇ ଦେଇଥିଲି। ଆଉ ତା ସହିତ ମୁଁ କରିଦେଇଥିଲି ଆଜି ଆଳୁ ଚକଟା। ଆଉ ବସି ଯାଇଥିଲୁ ଆମେ ମା ଝିଅ ଦୁଇ ଜଣ ସାଙ୍ଗ ହେଇକି ଖାଇବା ପାଇଁ। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ, ଯଦି ଆପଣମାନେ ଘରେ ଏକୁଟିଆ ରହୁଛନ୍ତି ତାହେଲେ କ'ଣ କେମିତି କରିକି ଖାଆନ୍ତି। ମୋତେ ତ ଆଦୌ ଭଲ ଲାଗେନି ଏକୁଟିଆ କିଛି ବନେଇକି ଖାଇବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.